ଆରେ ଟଙ୍ଗୁ କୋଉଠି ଅଛୁ କିରେ? ଏ ନଙ୍ଗୁ ଟିକେ ଆସିଲୁ ବାବା। ମୁଁ ଟିକେ ବାଥରୁମ ଯିବି। ଟିକେ ପାପା କାହିଁକି ପାଟି କରୁଛ? ମୁଁ ବାହାରକୁ ଖେଳି ଗଲା ବେଳେ ହିଁ ଦେଖିବାର ଥିଲା। ସବୁବେଳେ ହଇରାଣ କଲା ମତେ। ଏଠିକି ଆସେ। ଆରେ କେହି ଶୁଣ, କୁଆଡେ ଗଲ? ଆରେ କେହି ଆସରେ, ମୁଁ ଟିକେ ବାଥରୁମ ଯିବି। ଶଳା ନିଜେ ଉଠେଇକି ଟିକେ ଯାଉନ, ସବୁବେଳେ କଣ ମୁଁ ନେଇକି ଯିବି? କିସ ଜୀବନ ହେଲା, ଏଡା କୁଆଡେ କଣ କରିବ ମଣିଷ। ଭଗବାନ ସତ କଥା କହିଛନ୍ତି ଆଉ। ଆରେ କିଏ ଆସରେ ଶୁଣ, ଏ ଭଗବାନ ଏ କି ଅବସ୍ଥା। ମୁଁ ଯାଇପାରିବିନି, ମୁଁ ଯାଉଛି ଖେଳିବି। ତମେ ମମିକୁ ଡାକ। ନାଇଁ ମୁଁ କୁଆଡେ ବି ଯାଇପାରିବିନି। ମୁଁ ସବୁବେଳେ କଣ ଏଇ କାମ କରିବାକୁ ମୁଁ ଅଛି ଏଠି? ମୋର କେତେ ଗୁଡା କାମ ଅଛି ଏଠି କରୁଛି, ପୁଣି ପର୍ସନାଲ କାମ ଅଛି ମୋର। ମୋ ସାଙ୍ଗମାନଙ୍କୁ ସମୟ ଦେଇ ପାରୁନି, କି କୋଉଠି ଟିକେ ଯାଇକି ଖାଇ ପାରୁନି। କିଛି କରିପାରୁନି, ଏଇ ତମ ମାନଙ୍କ ପଛରେ ଲାଗିକି ଅଛି। ମୁଁ କଣ ଏଥିପାଇଁ ବାହା ହେଇଛି? ମୁଁ କିଛି କରିପାରିବିନି। ତମେ ସେଠି ବସିକି ରୁହ, କିମ୍ବା କଣ କରୁଛ କର।